Hello friends, Odia daily news YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ସ୍ପେଶିଆଲ ଉପସ୍ଥାପନା ଆପଣମାନଙ୍କ ପାଇଁ। ଏହି କରୋନା ମୁକାବିଲା ପାଇଁ ଆମେରିକାରେ କିଭଳି ଲୋକମାନେ ସତର୍କ ଅଛନ୍ତି ଏବଂ କିଭଳି ଏହାର ମୁକାବିଲା କରୁଛନ୍ତି, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ। ଆଶ୍ଚର୍ଯ୍ୟାନ୍ୱିତ ହେବେ। ଏଠାରେ ପ୍ରଚଳିତ ସରକାର ହେଉ କି ଭାରତ ସରକାର ହେଉ କି ରାଜ୍ୟ ସରକାର, ଏଠି ରାଜ୍ୟମାନଙ୍କରେ ଲକଡାଉନ୍ ଘୋଷଣା କରୁଛନ୍ତି, କିନ୍ତୁ ଲୋକମାନେ ଏହାକୁ ବିଶେଷ ମାନୁନାହାନ୍ତି। ପଦାରେ ବୁଲୁଛନ୍ତି ଏବଂ ଏହାକୁ ଡେମ୍ କେୟାର କରୁଛନ୍ତି। ଏଥିପ୍ରତି, ମହାମାରୀ ପ୍ରତି ସେମାନଙ୍କର ବିଶେଷ ଭ୍ରୂକ୍ଷେପ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଆମେରିକାରେ ଏଭଳି ମହାମାରୀକୁ ମୁକାବିଲା ପାଇଁ ଲୋକମାନେ ପ୍ରସ୍ତୁତ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହୋଇପଡ଼ିବେ। ସେ ବିଷୟରେ ଜାଣିବା, କିଭଳି ଆମେରିକାରେ ଏହି ମହାମାରୀକୁ ମୁକାବିଲା ପାଇଁ ଲୋକମାନେ କ'ଣ କରୁଛନ୍ତି, କିଭଳି ପଦକ୍ଷେପ ନିଆଯାଇଛି। ତେଣୁ ଏ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ବହୁମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କ ପାଖରେ, ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏହି କରୋନା ଭାଇରସ୍ ମୁକାବିଲା ପାଇଁ ସମଗ୍ର ଆମେରିକାରେ ବର୍ତ୍ତମାନ ସମସ୍ତ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍କୁ ବାତିଲ କରିଦିଆଯାଇଛି। ସମଗ୍ର ଗାଡ଼ି ଚଳାଚଳକୁ ମଧ୍ୟ ବାତିଲ କରିଦିଆଯାଇଛି। କୌଣସି ଗାଡ଼ି ବର୍ତ୍ତମାନ ଚାଲୁନାହିଁ। କୌଣସି ଟ୍ରେନ୍ ସେବା, ଅଟୋ ରିକ୍ସା ସବୁକିଛି ବନ୍ଦ କରିଦିଆଯାଇଛି। ମେଟ୍ରୋ, ଇଣ୍ଟରନ୍ୟାସନାଲ୍ ସବୁ ଫ୍ଲାଇଟ୍କୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶ ନ ଆସିଛି, ସେ ପର୍ଯ୍ୟନ୍ତ ସମସ୍ତ ସେବା ବନ୍ଦ ରହିବା ପାଇଁ ଘୋଷଣା ମଧ୍ୟ କରିଦିଆଯାଇଛି ଏବଂ ଲୋକମାନେ ପଦାକୁ ଆସିପାରିବେ ନାହିଁ ବୋଲି ଏଭଳି ମଧ୍ୟ ଘୋଷଣା କରାଯାଇଛି। ଏହି ମହାମାରୀ ବା ଏପିଡେମିକ୍ ଡିଜିଜ୍ କରୋନା ଭାଇରସ୍ ପାଇଁ ଏଭଳି ଘୋଷଣା ହେଇଛି ଆମେରିକାରେ। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ସବୁ ଦୋକାନ ବଜାର ବନ୍ଦ, ଲୋକ ତାହେଲେ କିଭଳି ଦୈନନ୍ଦିନ ଜୀବନରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ, ତା କିଭଳି ପାଇପାରିବେ? ଏଇଠି ଆପଣମାନେ ବିଚାର କରନ୍ତୁ। ଓଡ଼ିଶାରେ ହେଉ କି ଭାରତରେ ବିଭିନ୍ନ ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଉଛି, କିନ୍ତୁ ଲୋକମାନେ ମାନୁନାହାନ୍ତି, ଡେମ୍ କେୟାର କରୁଛନ୍ତି। କିନ୍ତୁ ଆମେରିକାରେ ଲୋକ ଏଭଳି ସଚେତନ ଯେ ସେମାନେ ଘରୁ ବି ପଦାକୁ ଆସୁନାହାନ୍ତି। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସରକାରଙ୍କ ତରଫରୁ ଏଭଳି ସିଷ୍ଟମ୍ କରାଯାଇଛି ଯେ ଯାହାର ବି ଯେଉଁ ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ, ରାସନ ହେଉ କି ଯେକୌଣସି ଜିନିଷ, ଫୋନ୍ କଲ୍ କଲା ପରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ଅଧିକାରୀମାନେ ଏନେଇ ନିଯୁକ୍ତି ହେଇଛନ୍ତି, ସେମାନେ ଗାଡ଼ି ମାଧ୍ୟମରେ ସମସ୍ତ ଘରକୁ ଯୋଗାଇ ଦେଉଛନ୍ତି। ମେଡ଼ିସିନ୍ସ ଠାରୁ ଆରମ୍ଭ କରି ଏଠାରେ ଇମର୍ଜେନ୍ସି ସେବାକୁ ବାଦ୍ ଦିଆଯାଇଛି, ଓଡ଼ିଶା ହେଉ କି ଭାରତରେ। କିନ୍ତୁ ସେଠାରେ ଇମର୍ଜେନ୍ସି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ତରଫରୁ ଯଦି କୌଣସି ଇମର୍ଜେନ୍ସି ଫୋନ୍ କଲ୍ କଲେ ସେମାନେ ଆସି ନେଇଯାଉଛନ୍ତି। କିନ୍ତୁ ଏଭଳି ସିଷ୍ଟମ୍ କରାଯାଇଛି ଆମେରିକାରେ, କୌଣସି ଗୋଟିଏ ଲୋକ ମଧ୍ୟ ପଦାକୁ ବାହାରୁ ନାହାନ୍ତି ଏହି ମହାମାରୀ ମୁକାବିଲା ପାଇଁ। ତେଣୁ ଆମେରିକାରେ ବହୁତ ବଡ଼ ପଦକ୍ଷେପ ନିଆଯାଇଛି ଏହି ଏପିଡେମିକ୍ ଡିଜିଜ୍କୁ, ନୋଭେଲ୍ ଡିଜିଜ୍କୁ ରୋକିବା ପାଇଁ। ସମ୍ପୂର୍ଣ୍ଣ ରାଜ୍ୟରେ, ସମ୍ପୂର୍ଣ୍ଣ ଦେଶରେ ଟୋଟାଲି ଲୋକମାନେ ଘର ଭିତରେ ରହୁଛନ୍ତି। କୌଣସି ଲୋକ ବି ପଦାକୁ ଆସୁନାହାନ୍ତି ଆମେରିକାରେ। କିନ୍ତୁ ଭାରତରେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଲକଡାଉନ୍ ହେଉ କି କର୍ଫ୍ୟୁ ଜାରି ହେଉଛି, କିନ୍ତୁ ଲୋକମାନେ ଏହାକୁ କେୟାର କରୁନାହାନ୍ତି। ଏହି ହେଉଛି ଆମ ଭିତରେ ଫରକ, ଆମେରିକା ଓ ଭାରତ ଭିତରେ ଫରକ। ତେଣୁ ଆପଣମାନେ, ଆଶା କରୁଛି ଏ ଭିଡ଼ିଓଟିକୁ ବହୁମାତ୍ରାରେ ସମସ୍ତେ ସେୟାର କରିବେ। ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ। ସମସ୍ତେ ଜାଣିପାରିବେ ଆମେରିକାରେ କିଭଳି ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଲୋକ ସଚେତନ ଏବଂ କେତେ ପ୍ରଯତ୍ନଶୀଳ। ତେଣୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।